2021 ପାଇଁ ଟାଇମ୍ ଟେବଲ୍ ଆସିଯାଇଛି। କେଉଁ ଦିନ ଏହି କୁଇଜ୍ କମ୍ପିଟିସନ୍ ହେବ, ଚିତ୍ରାଙ୍କନ କମ୍ପିଟିସନ୍ ହେବ, ହସ୍ତାକ୍ଷର କମ୍ପିଟିସନ୍ ହେବ ଏବଂ କେଉଁମାନେ ଏଥିରେ ଭାଗ ନେଇପାରିବେ, ସେ ବିଷୟରେ ମୁଁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତାହା ସହିତ ଆପଣମାନେ ଏହି କମ୍ପିଟିସନ୍ରେ କେମିତି ଭାଗ ନେବେ ଏବଂ ଯେଉଁମାନେ ୱିନର୍ସ ହେଉଛନ୍ତି, ସେମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ କେତେ କେତେ ଟଙ୍କାର ରିୱାର୍ଡ଼ସ୍ ଅଛି। ପ୍ରଥମ ସ୍ଥାନ ଯଦି ଆପଣମାନେ ଅକ୍ତିଆର କରୁଛନ୍ତି, 10,000 ଟଙ୍କା ପାଇବେ। ଦ୍ୱିତୀୟ ସ୍ଥାନ ପାଇଁ 7,500 ଟଙ୍କା ପାଇବେ। ତୃତୀୟ ସ୍ଥାନ ପାଇଁ 5,000 ଟଙ୍କା ପୁରସ୍କାର ପାଇବେ। ତେବେ ପିଲାମାନେ, ଯେତେ ସାରା କମ୍ପିଟିସନ୍, ସେତେ ସାରା ଆପଣମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର। ତ ଆପଣମାନେ ଦେଖିପାରୁଥିବେ କେତେ ସାରା କମ୍ପିଟିସନ୍ ଅଛି ଏଠି ଆପଣଙ୍କ ଆଗରେ। ଚିତ୍ରାଙ୍କନ ଅଛି, କୁଇଜ୍ ଅଛି, ହସ୍ତାକ୍ଷର ଅଛି, ବିତର୍କ ଅଛି, ସାରେଗାମା ଅଛି। ତ ଏହି ପାଞ୍ଚଟି କମ୍ପିଟିସନ୍ ପାଇଁ 15 ଜଣ ତା ମାନେ ୱିନର୍ସ ହେବେ। ପ୍ରତ୍ୟେକ କମ୍ପିଟିସନ୍ ପାଇଁ ତିନି ଜଣ ହେବେ। ତ ପ୍ରତ୍ୟେକ ବିଭାଗରେ ଆପଣମାନେ ପ୍ରଥମ ହେଲେ 10,000 ଟଙ୍କା ପାଇବେ, ଦ୍ୱିତୀୟ ହେଲେ 7,500 ଟଙ୍କା ପାଇବେ ଏବଂ ତୃତୀୟ ହେଲେ 5,000 ଟଙ୍କା ପୁରସ୍କାର ପାଇବେ। ତେବେ ଯେଉଁ ପ୍ରଥମ ତିନୋଟି କଥା କହିଲି, ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ କୁଇଜ୍, ଏହା ଆସନ୍ତା 19 ତାରିଖ ଦିନ ହେବାକୁ ଯାଉଛି। ତ ସର୍ବପ୍ରଥମେ ଆପଣ କ'ଣ କରିବେ? ନିଜର ଗୁଗଲ୍ ପ୍ଲେ ଷ୍ଟୋରରୁ, ମୋବାଇଲରେ ଥିବା ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣମାନେ ସମ୍ବାଦ ଆମ ଓଡ଼ିଶା ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରୋସେସ୍ ଶିଖାଇ ଦେଉଛି ତାକି ଆପଣମାନେ ଏଥିରେ ଭାଗ ନେଇପାରିବେ। ସମ୍ବାଦ ଆମ ଓଡ଼ିଶା ଆପ୍ ଡାଉନଲୋଡ଼୍ କରିନେବେ। ନିଜର ଗୋଟେ ପେପର୍ ବାହାର କରିବେ, ଯେଉଁଥିରେ ଆପଣ ଡ୍ରଇଂ ସିଟ୍ କହିପାରିବେ ଯେଉଁଟାକୁ। ସେଥିରେ ନିଜର ନାମ, ସ୍କୁଲର ନାମ, ସ୍କୁଲର ଠିକଣା ଏବଂ ନିଜର ମୋବାଇଲ ନମ୍ବର ଲେଖି ରଖିବେ। 19 ତାରିଖ ଦିନ, ମନେ ରଖନ୍ତୁ, ରବିବାର ଦିନ ବା 19 ତାରିଖ ଦିନ ଅନଲାଇନରେ ଏହି ପରୀକ୍ଷା ହେବ। ଠିକ୍ ଅଛି, ତ ଠିକ୍ ମଧ୍ୟାହ୍ନ 12ଟା ମଧ୍ୟରେ ହିଁ ସେଇ ଫଟୋକୁ ଆପଣମାନେ ଅପଲୋଡ଼ କରିଦେବେ ଆମ ଓଡ଼ିଶା ଆପ୍ଲିକେସନରେ। ଦେନ୍ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କର କିଛି ଦିନ ମଧ୍ୟରେ ସେମାନଙ୍କର ପୁରସ୍କାର ତାଙ୍କ ପାଖକୁ ପହଞ୍ଚାଇ ଦିଆଯିବ ଏବଂ ଏହା ମଧ୍ୟ ଡିକ୍ଲେୟାର ହେବ। ଠିକ୍ ଅଛି, ଯେଉଁମାନେ ୱିନର୍ସ ହେଇଥିବେ, ସେମାନଙ୍କର ନାମ ଡିକ୍ଲେୟାର ହେବ ଏବଂ ସେମାନଙ୍କୁ ସେମାନଙ୍କର ପୁରସ୍କାର ପ୍ରଦାନ କରିଦିଆଯିବ। ଅର୍ଥାତ୍ 19 ତାରିଖ ଦିନ ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ କ'ଣ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଅଛି। ତ ମୁଁ ଆଶା କରିବି, ଆଉ ବାକି ଯାହା କମ୍ପିଟିସନ୍ ଅଛି, ସେସବୁ କମ୍ପିଟିସନ୍ ପାଇଁ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିକି ଜାଣିପାରିବେ କିମ୍ବା କମେଣ୍ଟ ବକ୍ସରେ ଜଣାଇଲେ ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିଦେବି। 19 ତାରିଖ ଦିନ ପରୀକ୍ଷା ହେବ, 26 ତାରିଖ ଦିନ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେବ। ତ ପ୍ରତ୍ୟେକ ପ୍ରତିଯୋଗିତା ପାଇଁ ତିନି ତିନି ଜଣ ୱିନର୍ସ ହେବେ। ତ ଆମେ ଏବେ ପାଇଁ ଜାଣିଲେ ତିନୋଟି ପ୍ରତିଯୋଗିତା, ତ ନଅ ଜଣ ୱିନର୍ସ ହେବେ। ବାକି ଦୁଇଟି ପ୍ରତିଯୋଗିତା ପାଇଁ ଆଉ ଛଅ ଜଣ ୱିନର୍ସ ହେବେ। ତ ଯେହେତୁ କୋଭିଡ଼ ପାଇଁ କମ୍ ମାତ୍ରାରେ ପିଲାମାନେ ପାର୍ଟିସିପେଟ୍ କରିପାରନ୍ତି, ତ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ନିଜ ଘରେ ସୁନ୍ଦର ଭାବରେ ସମୟ ନେଇକି ଆପଣମାନେ ଚିତ୍ରାଙ୍କନକୁ ପ୍ରସ୍ତୁତ କରନ୍ତୁ କିମ୍ବା ଆପଣମାନେ ଯେକୌଣସି କମ୍ପିଟିସନରେ ଭାଗ ନେଇଛନ୍ତି, ପ୍ରସ୍ତୁତ କରନ୍ତୁ ଏବଂ ଜିତି ଯାଆନ୍ତୁ।